ଦିନର ବ୍ରେକ୍ ପରେ ବଲିଉଡ଼ରେ ପୁଣି ଏଣ୍ଟ୍ରି କରିବେ ଦେଶୀଗର୍ଲ। ରଣବୀର ସିଂଙ୍କ ସହ କରିବେ ରୋମାନ୍ସ। ପୁଣି ଥରେ ଜଙ୍ଗଲି ବିଲି ଚରିତ୍ରରେ ନଜର ଆସିବେ ପ୍ରିୟଙ୍କା। କ୍ରିତି ସେନନ ଓ କିଆରା ଆଡଭାନୀଙ୍କୁ ରିପ୍ଲେସ୍ କଲେ ପିସି। ଡନ୍ ଥ୍ରୀରେ ଏଣ୍ଟ୍ରି କରିବେ ପ୍ରିୟଙ୍କା। ତୃତୀୟ ଭାଗର କାର୍ଯ୍ୟ ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। 2006 ଓ 2011ର ଡନ୍ରେ ଜଙ୍ଗଲି ବିଲି ଚରିତ୍ରରେ ନଜର ଆସିଥିଲେ ପ୍ରିୟଙ୍କା। ଡନ୍ ଥ୍ରୀରେ ଏଥିରେ ଶାହରୁଖଙ୍କ ବଦଳରେ ଡନ୍ ଭାବେ ଦେଖିବାକୁ ମିଳିବେ ରଣବୀର ସିଂ। ସର୍ବପ୍ରଥମେ 2006ରେ ପ୍ରିୟଙ୍କା ଡନ୍ରେ ରୋମା ଭଗତ ଚରିତ୍ର ନିର୍ବାହ କରିଥିଲେ, ଯିଏ ନିଜ ଭାଇ ରମେଶ ହତ୍ୟାର ପ୍ରତିଶୋଧ ନିଏ ଡନ୍ଠାରୁ। 2011ର ଡନ୍ ଟୁରେ ମଧ୍ୟ ଏହି ଚରିତ୍ରରେ ଦେଖିବାକୁ ମିଳିଥିଲେ ପ୍ରିୟଙ୍କା। ତେବେ ଡନ୍ ଥ୍ରୀ ପାଇଁ ପ୍ରିୟଙ୍କାଙ୍କ ପୂର୍ବରୁ କ୍ରିତି ସେନନ ଓ କିଆରା ଆଡଭାନୀଙ୍କ ନାଁ ଶୁଣିବାକୁ ମିଳୁଥିଲା। ତେବେ ଏସବୁ ଚର୍ଚ୍ଚା ଆଉ ନାହିଁ। ନିକଟରେ ଫରହାନ ଅଖତାର ଅରିଜିନାଲ ଜଙ୍ଗଲି ବିଲି ପ୍ରିୟଙ୍କାଙ୍କୁ ସାଇନ୍ କରାଇ ନେଇଛନ୍ତି। ପ୍ରିୟଙ୍କା ମଧ୍ୟ ନୂଆ ଡନ୍ ରଣବୀର ସିଂଙ୍କ ସହ ଜଙ୍ଗଲି ବିଲି ସାଜିବାକୁ ନେଇ ଢେର ଉତ୍ସାହିତ ଅଛନ୍ତି। ପୂର୍ବରୁ ଡନ୍ ହୋଇଥିଲେ ଅମିତାଭ ବଚ୍ଚନ, ଅମିତାଭଙ୍କ ପରି ଶାହରୁଖ ଓ ବର୍ତ୍ତମାନ ତାଙ୍କ ସ୍ଥାନ ନେଇଛନ୍ତି ରଣବୀର ସିଂ। ତେବେ ଏହି ଦୁଇ ଯୋଡ଼ିଙ୍କୁ ଏକାଠି ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।